ପିଆଜ ଓ ରସୁଣରୁ ଜାଣିପାରିବେ ଗର୍ଭରେ ବଢୁଥିବା ଶିଶୁ ପୁତ୍ର କି କନ୍ୟା। ଦର୍ଶକ ବନ୍ଧୁ, ପିଲାର ଜନ୍ମକୁ ନେଇ ପ୍ରତ୍ୟେକ ମହିଳାଙ୍କର ଖୁସିର ସୀମା ନଥାଏ। ଏହା ମା'ମାନଙ୍କ ପାଇଁ ଏକ ସୌଭାଗ୍ୟର କଥା। ତେଣୁ ଯେତେବେଳେ ଜଣେ ମହିଳା ଗର୍ଭବତୀ ହୋଇଥାନ୍ତି, ସେ ସର୍ବପ୍ରଥମେ ଏହା ଜାଣିବାକୁ ଇଚ୍ଛା କରିଥାନ୍ତି କି ତାଙ୍କ ଗର୍ଭରେ ବଢୁଥିବା ଶିଶୁ ପୁଅ ନା ଝିଅ, ଯାହାକି ତାଙ୍କ ମନରେ ବହୁତ କୌତୂହଳ ସୃଷ୍ଟି କରିଥାଏ। ଯଦିଓ ଆମ ଦେଶରେ ଭ୍ରୂଣ ନିରୂପଣ କରିବା ଆଇନଗତ ଅପରାଧ ଅଟେ, ତେଣୁ ଆପଣ ଏହା ଜାଣିବା ପରେ କୌଣସି ଭୁଲ ପଦକ୍ଷେପ ନେବେ ନାହିଁ, ଏତିକି ମୋର ଅନୁରୋଧ। ପ୍ରତ୍ୟେକ ମାଙ୍କର ଇଚ୍ଛା ହୋଇଥାଏ କି ତାଙ୍କ ପେଟରେ ପୁଅ ନା ଝିଅ ଅଛି ଜାଣିବା ପାଇଁ। ସାଇକୋଲୋଜିକାଲ ଷ୍ଟଡିରୁ ଜଣାଯାଏ କି ଜଣେ ଗର୍ଭବତୀ ମହିଳାଙ୍କର ବିଭିନ୍ନ ଲକ୍ଷଣରୁ ଓ ମୁହଁରୁ ପରିବର୍ତ୍ତନରୁ ଜାଣି ହୁଏ କି ତାଙ୍କର ହେବାକୁ ଥିବା ପିଲା ପୁଅ ବା ଝିଅ ହେବ। ତ ଚାଲନ୍ତୁ ଆଜି ଆମେ ଆପଣଙ୍କୁ ଏକ ନୂତନ ତଥ୍ୟ ଜଣାଇବୁ କି ପିଆଜ ଓ ରସୁଣରୁ ଆପଣ କେମିତି ଏହା ଜାଣିପାରିବେ। ଗର୍ଭବତୀ ମହିଳାମାନଙ୍କୁ ରସୁଣ ସେବନ କରିବା କଥା ନୁହେଁ। ଏହା ଦ୍ୱାରା ଶରୀରରେ ଜ୍ୱଳନ ଉତ୍ପନ୍ନ ହୋଇଥାଏ। ତେଣୁ ରସୁଣ ଓ ପିଆଜର ଗନ୍ଧ ଯଦି ଗର୍ଭବତୀକୁ ଅଧିକ ହୋଇଥାଏ ବା ଏହି ଗନ୍ଧ ତାଙ୍କୁ ଭଲ ଲାଗେ ନାହିଁ, ତେବେ ଅନୁମାନ କରାଯାଏ କି ହେବାକୁ ଥିବା ସନ୍ତାନ ପୁଅ ହେବ। ଠିକ୍ ସେହିପରି ରସୁଣ ଓ ପିଆଜର ଗନ୍ଧରୁ ମହିଳାଙ୍କୁ ଯଦି ବାନ୍ତି ନ ହୁଏ ଅଥବା ସେହି ଗନ୍ଧ ତାଙ୍କୁ ସାମାନ୍ୟ ଲାଗେ, ମାନେ ନା ଭଲ ଲାଗେ ନା ଖରାପ ଲାଗେ, ତ ହେବାକୁ ଥିବା ସନ୍ତାନ ଝିଅ ହେବ ବୋଲି ଆଶା କରାଯାଏ। ଏମିତି ବହୁତ ଲକ୍ଷଣ ଅଛି ଯେଉଁଥିରୁ ଆମେ ଗର୍ଭବତୀ ମହିଳାଙ୍କୁ ଦେଖିଲେ ଅନୁମାନ କରି କହିପାରିବା କି ଗର୍ଭରେ ଥିବା ଶିଶୁ କନ୍ୟା କି ପୁତ୍ର ସନ୍ତାନ। ପେଟର ଆକାରରୁ ଆପଣ ଜାଣିପାରିବେ ପୁଅ ଓ ଝିଅ ବିଷୟରେ। ଯଦି ମହିଳାଙ୍କର ପେଟର ଆକାର ଗୋଲ ଓ ବାହାରକୁ ବାହାରିଥାଏ, ତା ଏହା ପୁଅ ହେବାର ଲକ୍ଷଣ ହୋଇଥାଏ। ସେହିପରି ଯଦି ପେଟର ଆକାର ଚଉଡ଼ା ଓ ଗୁଲେଇ ହୋଇଥାଏ, ତେବେ ଏହା ଝିଅ ହେବାର ଲକ୍ଷଣ ହୋଇଥାଏ। କେତେକ ମହିଳା ଏହି ସମୟରେ ବେଶୀ ଖାଇବାକୁ ପସନ୍ଦ କରିଥାନ୍ତି ଓ କେତେଜଣ ଖାଦ୍ୟକୁ ଘୃଣା କରିଥାନ୍ତି। ଏହି ପରିବର୍ତ୍ତନ ଗର୍ଭସ୍ଥ ଶିଶୁର ଲିଙ୍ଗ ନିର୍ଦ୍ଧାରଣ କରିଥାଏ। ଯେଉଁ ମହିଳାଙ୍କୁ ଖାଇବାକୁ ଇଚ୍ଛା ହୁଏ ନାହିଁ ଓ ଖାଇଲା ପରେ ବାନ୍ତି ହୁଏ, ତାହା ହେଉଛି ପୁଅର ଲକ୍ଷଣ, ଏବଂ ଯେଉଁ ମହିଳାଙ୍କୁ ବେଶୀ ଖାଇବାକୁ ଇଚ୍ଛା ହୁଏ, ତାହା ଝିଅ ହେବାର ଲକ୍ଷଣ। ଗର୍ଭାବସ୍ଥା ସମୟରେ ଯେଉଁ ମହିଳାଙ୍କର ମୁହଁରେ ବ୍ରଣ ବାହାରିବା ଅଥବା କଳା ଦାଗ ହେଉଥିବ, ତେବେ ତାହା ପୁଅ ହେବାର ଲକ୍ଷଣ, ଏବଂ ଯଦି ମହିଳାଙ୍କର ମୁହଁ ଉଜ୍ଜ୍ୱଳ ଦିଶୁଥାଏ, ତ ତେବେ ଏହା ଝିଅ ହେବାର ଲକ୍ଷଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମକୁ ମତାମତ ଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି, ଧନ୍ୟବାଦ।